ବନ୍ଦେ ମାତରମ୍। ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରୀଛାତ୍ରମାନଙ୍କୁ ଏହି ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀର ଆମ ସମାଜ ତୃତୀୟ ଅଧ୍ୟାୟ ପୃଥିବୀରେ ମନୁଷ୍ୟର ବିଚିତ୍ର ଜୀବନ ଆମେ ପଢ଼ିବା। ଏଥିରେ କେତେକ ମୁଖ୍ୟ ବିଷୟ ରହିଛି। ସେଗୁଡ଼ିକ ହେଲା, ଏକରେ ବରଫ ଦେଶର ମନୁଷ୍ୟ ଏସ୍କିମୋ, ଦୁଇରେ ସାହାରା ମରୁଭୂମିର ଅଧିବାସୀ, ତିନିରେ ଭୂମଧ୍ୟ ସାଗରୀୟ ଜଳବାୟୁ ଅଞ୍ଚଳର ଅଧିବାସୀ, ଚାରିରେ ବିଷୁବ ଅଞ୍ଚଳରେ ମନୁଷ୍ୟ। ମନୁଷ୍ୟ ବଞ୍ଚି ରହିବା ପାଇଁ ଅନେକ ଜିନିଷ ଦରକାର କରେ। ଦରକାରୀ ଜିନିଷ ମଧ୍ୟରେ ତିନୋଟି ଜିନିଷ ମନୁଷ୍ୟର ଅତି ଆବଶ୍ୟକ। ସେଗୁଡ଼ିକ ହେଲା ଖାଦ୍ୟ, ବସ୍ତ୍ର ଓ ବାସଗୃହ। ମନୁଷ୍ୟ ଯେକୌଣସି ଅଞ୍ଚଳରେ ରହିଲେ ମଧ୍ୟ ଏହି ତିନି ଗୋଟି ଜିନିଷ ବିନା ସେ ଚଳିପାରିବ ନାହିଁ। ପୃଥିବୀରେ କେତେକ ଅଞ୍ଚଳର ଜଳବାୟୁ ସ୍ୱାସ୍ଥ୍ୟକର ଓ ପାଣିପାଗ ଅବସ୍ଥା ଚାଷ ପାଇଁ ଅନୁକୂଳ। ସେପରି ଅଞ୍ଚଳରେ ମନୁଷ୍ୟ ସହଜରେ ନିଜର ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଉପାଦାନ ପାଇପାରେ। ଏସବୁ ଅଞ୍ଚଳରେ ବେଶୀ ଲୋକ ବାସ କରନ୍ତି। ମରୁଭୂମି ଅଞ୍ଚଳ ଓ ତୁନ୍ଦ୍ରା ଅଞ୍ଚଳର ପାଣିପାଗ ଅବସ୍ଥା ଚାଷ ପାଇଁ ଅନୁକୂଳ ହୋଇନଥିବାରୁ ସେଠାରେ ମନୁଷ୍ୟ ବଡ଼ କଷ୍ଟରେ ନିଜର ମୌଳିକ ଆବଶ୍ୟକତା ପୂରଣ କରେ। ତେଣୁ ଏସବୁ ଅଞ୍ଚଳରେ ଖୁବ୍ କମ୍ ଲୋକ ବାସ କରନ୍ତି। ବରଫ ଦେଶର ମନୁଷ୍ୟ ଏସ୍କିମୋ। ଆମେ ଜାଣିଛୁ, ପୃଥିବୀର ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ମେରୁ ଅଞ୍ଚଳରେ ବେଶୀ ଥଣ୍ଡା ହୁଏ। ଏଠାରେ ପ୍ରାୟ ସବୁବେଳେ ବରଫ ପଡ଼େ। ଏ ପ୍ରକାର ଅଞ୍ଚଳକୁ ତୁନ୍ଦ୍ରାଞ୍ଚଳ ବୋଲି କହନ୍ତି। ଉତ୍ତର ଆମେରିକାର ଉତ୍ତରାଂଶ, ଗ୍ରୀନଲ୍ୟାଣ୍ଡ, ୟୁରୋପର ଉତ୍ତରାଂଶ ଓ ଏସିଆର ଉତ୍ତରାଂଶ ତୁନ୍ଦ୍ରାଞ୍ଚଳରେ ରହିଛି। ଏ ଅଞ୍ଚଳରେ ଭୂଇଁ ଉପରେ ସବୁବେଳେ ବରଫ ପଡ଼ିଥାଏ। ଏଭଳି ଥଣ୍ଡା ଅଞ୍ଚଳରେ ଚାଷ ସମ୍ଭବ ନୁହେଁ, ତଥାପି ଏଠାରେ ଲୋକ ବାସ କରନ୍ତି। ମାନଚିତ୍ରରେ ଗ୍ରୀନଲ୍ୟାଣ୍ଡକୁ ଦେଖ। ଗ୍ରୀନଲ୍ୟାଣ୍ଡରେ ଯେଉଁ ଲୋକମାନେ ବାସ କରନ୍ତି, ସେମାନଙ୍କୁ ଏସ୍କିମୋ ବୋଲି କୁହାଯାଏ। ସେଠାରେ ଚାଷ ହୋଇପାରେ ନାହିଁ। ସେଠାରେ ସମୁଦ୍ରରେ ସିଲ୍, ତିମି ପ୍ରଭୃତି ଜଳଚର ଜୀବ ବାସ କରନ୍ତି। ସ୍ଥଳଭାଗରେ ଧଳା ଭାଲୁ ଓ ଏକ ପ୍ରକାର ହରିଣ ଦେଖାଯାଆନ୍ତି। ସେହି ହରିଣମାନଙ୍କୁ ବଲଗା ହରିଣ ବୋଲି କୁହାଯାଏ। ବଲଗା ହରିଣ ବରଫ ଉପରେ ଜନ୍ମୁଥିବା ଏକ ପ୍ରକାର ଶିଉଳି ଖାଇ ବଞ୍ଚେ। ବଲଗା ହରିଣ ଏସ୍କିମୋମାନଙ୍କର ବହୁତ ଉପକାର କରେ। ଏସ୍କିମୋମାନେ ତାହାର ମାଂସ ଖାଇ ଚମଡ଼ାରେ ପୋଷାକ ତିଆରି କରନ୍ତି ଓ ରହିବା ପାଇଁ ତମ୍ବୁ ତିଆରି କରନ୍ତି। ସେମାନେ ତେଣ୍ଟା ଓ ବର୍ଚ୍ଛା ମାରି ସମୁଦ୍ରରୁ ସିଲ୍, ତିମି ପ୍ରଭୃତି ଶିକାର କରନ୍ତି। ସିଲ୍ ଓ ବଲଗା ହରିଣ ମାଂସ ସେମାନଙ୍କର ପ୍ରଧାନ ଖାଦ୍ୟ। ସେ ଅଞ୍ଚଳରେ ହଂସରାଳି, ବାଜପକ୍ଷୀ ପ୍ରଭୃତି ପକ୍ଷୀ ଦେଖାଯାଆନ୍ତି। ଏସ୍କିଓମାନେ ପକ୍ଷୀ ଶିକାର କରି ସେମାନଙ୍କର ମାଂସ ମଧ୍ୟ ଖାଆନ୍ତି। ଜାଳିନୀର ଅଭାବ ଯୋଗୁଁ ସେମାନେ କଞ୍ଚା ମାଂସ ପ୍ରାୟ ଖାଆନ୍ତି। ସେଠାରେ ଅଧିକ ଶୀତ ହୁଏ। ସେ ଅଞ୍ଚଳରେ ଶୀତରୁ ରକ୍ଷା ପାଇବା ପାଇଁ ଏସ୍କିଓମାନେ ସିଲ୍ ଓ ବଲଗା ହରିଣ ଚମଡ଼ାରେ ତିଆରି ପୋଷାକ ପିନ୍ଧନ୍ତି। ସେମାନଙ୍କର ମୁହଁ ବ୍ୟତୀତ ସମସ୍ତ ଶରୀର ପୋଷାକ ଦ୍ୱାରା ଘୋଡ଼ାଇ ହୋଇ ରହିଥାଏ। ଶୀତଦିନେ ବହୁତ ଥଣ୍ଡା ହେବାରୁ ବରଫ ଖୁବ୍ ଟାଣ ହୋଇଯାଏ। ଏସ୍କିଓମାନେ ଖଣ୍ଡ ଖଣ୍ଡ ବରଫରେ ଗୋଲାକାର ଘର ତିଆରି କରି ତହିଁରେ ରହନ୍ତି। ଏ ପ୍ରକାର ଘରକୁ ଇଗଲୁ କୁହାଯାଏ। ଘର ଭିତରକୁ ଯିବା ପାଇଁ ଗୋଟିଏ ଛୋଟ ବାଟ ରଖିଥାନ୍ତି। ସେହି ବାଟଟି ଧଳା ଭାଲୁ ଭୟରେ ସେମାନେ ସର୍ବଦା ବନ୍ଦ କରିଦେଇଥାନ୍ତି। ଏସ୍କିଓମାନେ ଖରାଦିନେ ଚମଡ଼ା ତିଆରି ତମ୍ବୁରେ ବାସ କରନ୍ତି। ସେହି ତମ୍ବୁକୁ ଟ୍ୟୁପିକ୍ କୁହାଯାଏ। ଚିକ୍କଣ ବରଫ ଉପରେ ଯିବା ଆସିବା କରିବା ପାଇଁ ସେମାନେ ଚକ ନଥିବା ଏକ ପ୍ରକାର ଗାଡ଼ି ବ୍ୟବହାର କରନ୍ତି। ତାକୁ ସ୍ଲେଜ୍ ଗାଡ଼ି ବୋଲି କହନ୍ତି। ବଲଗା ହରିଣ, କୁକୁର ସେ ସ୍ଲେଜ୍ ଗାଡ଼ିକୁ ଟାଣନ୍ତି। ଏସ୍କିଓମାନେ ଏପରି ବଡ଼ କଷ୍ଟରେ ଜୀବନଯାପନ କରନ୍ତି। କିନ୍ତୁ ଆଜିକାଲି ସେମାନଙ୍କ ଅବସ୍ଥାରେ ବହୁତ ଉନ୍ନତି ହେଲାଣି। ଗ୍ରୀନଲ୍ୟାଣ୍ଡର ଦକ୍ଷିଣ ଆଡ଼େ ଉତ୍ତର ଆଡ଼ ଅପେକ୍ଷା ଶୀତ କମ୍ ହୁଏ। ସେ ଅଞ୍ଚଳରେ ସ୍ଥାନେ ସ୍ଥାନେ କୋଠା ଘର ଦେଖାଗଲାଣି। ଆଜିକାଲି ବୈଜ୍ଞାନିକ ପ୍ରଣାଳୀରେ ସ୍ଥାନେ ସ୍ଥାନେ ଶାଲଗମ, ଆଳୁ ପ୍ରଭୃତି ଚାଷ କରାଗଲାଣି। ଏସ୍କିଓମାନେ ମିଳିମିଶି ବଲଗା ହରିଣ ପାଳନ କରୁଛନ୍ତି। ଏହାଦ୍ୱାରା ସେମାନଙ୍କର ବହୁତ ଭଲ ଲାଭ ହୁଏ। ସାହାରାର ମରୁଭୂମିର ଅଧିବାସୀ। ଗ୍ରୀଷ୍ମମଣ୍ଡଳରେ ଏପରି ଅଞ୍ଚଳ ଅଛି, ଯେଉଁଠାରେ ବର୍ଷା ପ୍ରାୟ ହୁଏ ନାହିଁ। ବର୍ଷା ଅଭାବରୁ ସେ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଆଫ୍ରିକାର ଉତ୍ତରାଂଶରେ ସାହାରା ଏହିପରି ଏକ ମରୁଭୂମି। ଏହା ଆକାରରେ ପୃଥିବୀର ସବୁଠାରୁ ବଡ଼ ମରୁଭୂମି। ସାହାରା ମରୁଭୂମି ବହୁ ଦୂର ପର୍ଯ୍ୟନ୍ତ ଟାଙ୍ଗରା ଓ ବାଲିଆ। ଦିନବେଳା ଏ ଅଞ୍ଚଳରେ ଭୂଇଁ ଶୀଘ୍ର ତାତିଯାଇ ଭାରି ଗରମ ହୁଏ। ରାତିବେଳା ଭୂଇଁରୁ ତାପ ବାହାରିଥାଏ, ସେଥିପାଇଁ ରାତିରେ ଭାରି ଥଣ୍ଡା ହୁଏ। ବର୍ଷା ଅଭାବରୁ ଏ ଅଞ୍ଚଳ ଚାଷ ପାଇଁ ଉପଯୋଗୀ ନୁହେଁ। ମରୁଭୂମିରେ ବେଳେବେଳେ ବାଲିଝଡ଼ ବି ହୁଏ। ସେତେବେଳେ ପବନ ଖୁବ୍ ଜୋରରେ ବାଲି ଉଡ଼ାଇ ବହେ। ମରୁ ଅଞ୍ଚଳରେ ଖାଲୁଆ ଜାଗାମାନଙ୍କରେ ସ୍ଥାନେ ସ୍ଥାନେ ଝରଣା ଦେଖାଯାଏ। ଝରଣା ନିକଟରେ ପାଣିର ସୁବିଧା ଥିବାରୁ ସେଠାରେ ଖଜୁରୀ ଗଛ ଭଲ ବଢ଼େ। ଏପରି ଅଞ୍ଚଳକୁ ମରୁଦ୍ୟାନ ବୋଲି କୁହାଯାଏ। ମରୁଦ୍ୟାନ ନିକଟରେ ଗହମ, ବାଜରା ପ୍ରଭୃତି ଚାଷ କରାଯାଏ। ତେଣୁ କେତେକ ଲୋକ ସେଠାରେ ସ୍ଥାୟୀ ଭାବରେ ବାସ କରୁଛନ୍ତି। ମରୁଦ୍ୟାନକୁ ଛାଡ଼ି ମରୁଭୂମିର ଅନ୍ୟ ଅଞ୍ଚଳରେ ଚାଷର ସୁବିଧା ନଥାଏ। ସେସବୁ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ନ ରହି ବାରବୁଲା ଜୀବନଯାପନ କରନ୍ତି। ସାହାରା ମରୁ ଅଞ୍ଚଳରେ ଏହି ବାରବୁଲା ଲୋକଙ୍କୁ ତୁଆରେଗ ବୋଲି କୁହାଯାଏ। ସେମାନେ ଯୁଆଡ଼େ ଯାଆନ୍ତି, ସେମାନଙ୍କର ଘରକରଣା ଜିନିଷ ଓଟ ପିଠିରେ ଲଦି ନେଇ ଯାଆନ୍ତି। ସେମାନେ ତମ୍ବୁରେ ବାସ କରନ୍ତି। ମରୁଦ୍ୟାନ ନିକଟରେ ସ୍ଥାନେ ସ୍ଥାନେ ଛୋଟ ସହର ଗଢ଼ି ଉଠିଥାଏ। ମରୁ ଅଞ୍ଚଳରେ କେତେକ ଲୋକ ବାଣିଜ୍ୟ ବ୍ୟବସାୟ କରି ଚଳନ୍ତି। ସେମାନେ ଓଟ ପିଠିରେ ପଣ୍ୟଦ୍ରବ୍ୟ ଲଦି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଅନ୍ତି। ବହୁତ ଓଟ ଏହିପରି ପଣ୍ୟଦ୍ରବ୍ୟ ଧରି ଧାଡ଼ି ବାନ୍ଧି ଚାଲିଥାନ୍ତି। ଏପରି ସମୟରେ ମରୁଭୂମିରେ ବାଲିଝଡ଼ ହେଲେ ମରୁଯାତ୍ରୀଙ୍କ ପକ୍ଷରେ ବଡ଼ ବିପଦ ସୃଷ୍ଟି ହୁଏ। ବାଲିଝଡ଼ ଆରମ୍ଭ ହେଲେ ଓଟ ବାଲି ଉପରେ ଶୋଇପଡ଼େ। ଓଟ କଡ଼ରେ ଆରୋହୀ ଆଣ୍ଠୁମାଡ଼ି ଚାଦର ଘୋଡ଼େଇ ହୋଇ ରହିଯାଆନ୍ତି। ମରୁଯାତ୍ରୀମାନେ ଓଟ ସାହାଯ୍ୟରେ ମରୁଭୂମି ପାର ହୁଅନ୍ତି। ଓଟକୁ ସେଥିପାଇଁ ମରୁଭୂମିର ଜାହାଜ ବୋଲି କହନ୍ତି। ତୁନ୍ଦ୍ରା ଅଞ୍ଚଳରେ ବଲଗା ହରିଣ ପରି ମରୁ ଅଞ୍ଚଳରେ ଓଟ ଅଧିବାସୀମାନଙ୍କର ପ୍ରଧାନ ଅବଲମ୍ବନ। ମରୁ ଅଞ୍ଚଳରେ ଲୋକେ ରୁଟି, ମାଂସ ଓ ଦୁଧ ଖାଆନ୍ତି। ଏହାପରେ ଆମେ ଭୂମଧ୍ୟସାଗରୀୟ ଜଳବାୟୁ ଅଞ୍ଚଳର ଅଧିବାସୀମାନଙ୍କ ବିଷୟରେ ଜାଣିବା। ପୃଥିବୀର ସବୁ ଅଞ୍ଚଳର ଲୋକ ଯେ କଷ୍ଟରେ ଜୀବନଯାପନ କଟାନ୍ତି ତାହା ନୁହେଁ। କେତେକ ଅଞ୍ଚଳ ଅଛି ଯେଉଁଠାରେ ଜଳବାୟୁ ସ୍ୱାସ୍ଥ୍ୟକର ଓ ମନୁଷ୍ୟ ସେ ଅଞ୍ଚଳରୁ ତାହାର ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଆବଶ୍ୟକ ପଦାର୍ଥ ସୁବିଧାରେ ପାଇପାରେ। ଏସବୁ ଅଞ୍ଚଳରେ ବହୁ ଲୋକ ବାସ କରନ୍ତି। ୟୁରୋପର ଦକ୍ଷିଣାଞ୍ଚଳ ଏହିପରି ଏକ ଅଞ୍ଚଳ। ସେଠାରେ ମନୁଷ୍ୟର ବସବାସ ପାଇଁ ସବୁ ପ୍ରକାର ସୁବିଧା ରହିଛି। ଏ ଅଞ୍ଚଳ ଭୂମଧ୍ୟସାଗରୀୟ କୂଳରେ ଅବସ୍ଥିତ। ଶୀତଦିନେ ଏଠାରେ ପଶ୍ଚିମା ପବନ ଉପରେ ଦେଇ ବହେ, ତେଣୁ ଶୀତକାଳରେ ଏ ଅଞ୍ଚଳରେ ବର୍ଷା ହୁଏ। ଖରାଦିନେ ଏଠାରେ ବର୍ଷା ହୁଏ ନାହିଁ, ଉତ୍ତାପ ଅଧିକ ହୁଏ। ଏଠାରେ ବର୍ଷର କୌଣସି ସମୟରେ ଅତି ଅଧିକ ଗରମ ବା ଅତି ଅଧିକ ଶୀତ ହୁଏ ନାହିଁ। ସେଥିପାଇଁ ଲୋକେ ଏ ଅଞ୍ଚଳରେ ବହୁତ ପରିଶ୍ରମ କରିପାରନ୍ତି। ଏ ଅଞ୍ଚଳର ଜଳବାୟୁରେ ଗହମ, ଯବ ପ୍ରଭୃତି ଚାଷ କରାଯାଏ। ଏଠାରେ ଅଙ୍ଗୁରୁ, ସେଓ, ନାସପାତି, କମଳା ପ୍ରଭୃତି ଫଳ ଚାଷ ମଧ୍ୟ କରାଯାଏ। ଇଟାଲୀରେ ତୁତ ନାମରେ ଏକ ପ୍ରକାର ଗଛ ବହୁତ ହୁଏ। ତୁତ ଗଛର ପତ୍ରକୁ ରେଶମ ପୋକ ଖାଆନ୍ତି। ଏଠାରେ ଲୋକେ ତୁତ ଗଛରେ ରେଶମ ପୋକ ପାଳନ୍ତି। ରେଶମ କୋଷାରୁ ସେମାନେ ରେଶମ ସୂତା ବାହାର କରନ୍ତି। ଲୋକମାନେ ଯେଉଁ ଜମିରେ ଗହମ ଚାଷ କରନ୍ତି, ତାହା ହିଡ଼ରେ ତୁତ ଗଛ ଓ ଅଙ୍ଗୁର ଲତା ଲଗାଇ ଦିଅନ୍ତି। ଅଙ୍ଗୁର ଲତା ତୁତ ଗଛରେ ଗୁଡ଼ାଇ ହୋଇ ବଢ଼େ ଓ ସେଥିରେ ଅଙ୍ଗୁର ଫଳେ। ଅଙ୍ଗୁର ରସକୁ ସେମାନେ ପିଅନ୍ତି। ଏହା ଫଳରେ ସେମାନେ ଗୋଟିଏ ଜମିରୁ ସେମାନଙ୍କର ଖାଦ୍ୟ, ପାନୀୟ, ବସ୍ତ୍ର ମଧ୍ୟ ପାଇପାରନ୍ତି। ଏଠାରେ ଅଲିଭ୍ ଗଛରେ ଚାଷ ମଧ୍ୟ ଅଧିକ ହୁଏ। ଅଲିଭ୍ ତେଲ ଔଷଧ ରୂପେ ବ୍ୟବହାର କରାଯାଏ। ଏ ଅଞ୍ଚଳରେ ଛେଳି, ମେଣ୍ଢା ପ୍ରଭୃତି ପଶୁ ମଧ୍ୟ ପାଳନ କରାଯାଏ। ପଶୁମାନେ ସମତଳ ଅଞ୍ଚଳରେ ଚାରଣଭୂମି ଓ ପର୍ବତ ପାର୍ଶ୍ୱରେ ଥିବା ଚାରଣଭୂମିମାନଙ୍କରେ ଚରନ୍ତି। ଏଠାରେ ଲୋକେ ରୁଟି, ମାଂସ, ମାଛ ଓ ଫଳ ଖାଆନ୍ତି। ଏ ଅଞ୍ଚଳରେ ସାବୁନ କାରଖାନା ପ୍ରଭୃତି ଅନେକ କଳକାରଖାନା ରହିଛି। ଅନେକ ଲୋକ କଳକାରଖାନା ମାନଙ୍କରେ କାମ ମଧ୍ୟ କରନ୍ତି। ସମୁଦ୍ର ଉପକୂଳ ଲୋକେ ସମୁଦ୍ରରୁ ମାଛ ଧରନ୍ତି। କେତେକ ଲୋକ ବ୍ୟବସାୟ ବାଣିଜ୍ୟ ମଧ୍ୟ କରନ୍ତି। ସେମାନେ କୋଠାବାଡ଼ି କରି ରହନ୍ତି। ଏହାପରେ ଆମେ ବିଷୁବ ଅଞ୍ଚଳରେ ମନୁଷ୍ୟ ଏ ବିଷୟରେ ପଢ଼ିବା। ଆଗରୁ ଆମେ ଜାଣିଛୁ, ପୃଥିବୀର ମଧ୍ୟଭାଗରେ ବିଷୁବରେଖା ଅଞ୍ଚଳରେ ଖୁବ୍ ଗରମ ହୁଏ। ସେଠାରେ ବର୍ଷା ମଧ୍ୟ ଅଧିକ ହୁଏ। ବର୍ଷା ଅଧିକ ହେବାରୁ ସେ ଅଞ୍ଚଳରେ ବହୁତ ଗଛପତ୍ର ହୋଇ ଗହଳିଆ ଜଙ୍ଗଲ ସୃଷ୍ଟି ହୁଏ। ବିଷୁବ ଅଞ୍ଚଳରେ ଆଫ୍ରିକାର କଙ୍ଗୋ, ଦକ୍ଷିଣ ଆମେରିକାର ଆମଜାନ ନଦୀର ଅବବାହିକା, ଇଣ୍ଡୋନେସିଆର ସୁମାତ୍ରା, ଜାଭା ଓ ମାଲେସିଆର ମାଳୟ ଏକ ପ୍ରକାର ଗହଳିଆ ଜଙ୍ଗଲ ଦେଖାଯାଏ। ମାନଚିତ୍ରରେ ଏହାକୁ ଲକ୍ଷ୍ୟ କର। ଆଫ୍ରିକା ଓ ଦକ୍ଷିଣ ଆମେରିକାର ବିଷୁବ ଅଞ୍ଚଳରେ ବହୁତ ଜଙ୍ଗଲ ଥିବାରୁ ଜଙ୍ଗଲ ସଫା କରି ଚାଷ କରିବା କଷ୍ଟକର। ଏ ଅଞ୍ଚଳରେ ଭୂମି ସନ୍ତସନ୍ତିଆ ଓ ଜଳବାୟୁ ମଧ୍ୟ ଅସ୍ୱାସ୍ଥ୍ୟକର। ତେଣୁ ଏଠାରେ ଖୁବ୍ କମ୍ ଲୋକ ବାସ କରନ୍ତି। ସେମାନେ ବଡ଼ କଷ୍ଟରେ ଏ ଅଞ୍ଚଳରେ ଜଳବାୟୁ ସହିତ ନିଜକୁ ଖାପ ଖୁଆଇ ଚଳନ୍ତି। ଆଫ୍ରିକାର କଙ୍ଗୋ ଅଞ୍ଚଳରେ ଏକ ପ୍ରକାର ଲୋକ ବାସ କରନ୍ତି। ସେମାନଙ୍କର ବର୍ଣ୍ଣ କଳା, ବାଳ କୁଞ୍ଚକୁଞ୍ଚିକିଆ। ସେମାନେ ଦେଖିବାକୁ ବାଙ୍ଗରା। ସେମାନଙ୍କୁ ପିଗିମ୍ ବୋଲି କହନ୍ତି। ସେମାନେ ଜଙ୍ଗଲ ଭିତରେ ଏଣେ ତେଣେ ବୁଲି ଜୀବଜନ୍ତୁ ଶିକାର ଓ ଫଳମୂଳ ସଂଗ୍ରହ କରି ବଡ଼ କଷ୍ଟରେ ଚଳନ୍ତି। ସେମାନେ ଧନୁଶର, ଟାଙ୍ଗିଆ, ବର୍ଚ୍ଛା ପ୍ରଭୃତି ଶିକାର କରନ୍ତି। ସେଠାରେ ବହୁତ ଗରମ ହେଉଥିବାରୁ ପିଗିମ୍ମାନଙ୍କର ବେଶୀ ପୋଷାକ ଦରକାର ହୁଏ ନାହିଁ। ସେମାନଙ୍କ ମଧ୍ୟରୁ କେତେକ ଗଛର ବକଳା ମଧ୍ୟ ପିନ୍ଧନ୍ତି। ପିଗିମ୍ମାନେ ଶିକାର ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ବୁଲନ୍ତି। ଯେଉଁଠାରେ ଭଲ ଶିକାର ପାଆନ୍ତି, ସେଠାରେ କିଛି ଦିନ ରହିଯାଆନ୍ତି। ସେଠାରେ ସେମାନେ ଡାଳପତ୍ରର କୁଡ଼ିଆ କରି ରହନ୍ତି। ବିଷୁବ ଅଞ୍ଚଳରେ ଥିଲେ ମଧ୍ୟ ଜାଭା, ସୁମାତ୍ରା ଦ୍ୱୀପର ମୃତ୍ତିକା ଉର୍ବର। ଏହି ଉର୍ବର ମୃତ୍ତିକାରେ ବହୁତ ଫସଲ ହୁଏ। ଉପକୂଳ ଅଞ୍ଚଳର ଲୋକେ ସମୁଦ୍ରରୁ ମାଛ ଧରି ଓ ବ୍ୟବସାୟ ବାଣିଜ୍ୟ କରି ଲାଭବାନ ହୁଅନ୍ତି। ମାଲୟରେ ଏକ ପ୍ରକାର ଗଛ ଚାଷ କରାଯାଏ। ସେହି ଗଛର ରସରୁ ରବର ତିଆରି ହୁଏ। ଏହି ଗଛ ଚାଷ କରି ଏ ଅଞ୍ଚଳରେ ଲୋକେ ବହୁତ ଲାଭ ପାଆନ୍ତି। ମାଳୟରେ ବହୁତ ଟିଣ ଖଣି ମଧ୍ୟ ରହିଛି। ପିଲାମାନେ, ଆଜି ଆମେ ଏଇ ଯେଉଁ ବିଷୟ ପଢ଼ିଲେ, ଏଥିରେ କେତେକ ମୁଖ୍ୟ ବିଷୟ ରହିଥିଲା, ସେଗୁଡ଼ିକ ବିଷୟରେ ମୁଁ ଆଲୋଚନା କଲି। ସେ ବିଷୟ ଗୁଡ଼ିକ ଆମର ହେଲା ବରଫ ଦେଶର ମନୁଷ୍ୟ ଏସ୍କିମୋ, ସାହାରା ମରୁଭୂମିର ଅଧିବାସୀ, ଭୂମଧ୍ୟ ସାଗରୀୟ ଜଳବାୟୁ ଅଞ୍ଚଳର ଅଧିବାସୀ, ବିଷୁବ ଅଞ୍ଚଳରେ ମନୁଷ୍ୟ। ତୁମେମାନେ ଏ ବିଷୟଟିକୁ ଭଲ ଭାବରେ ପଢ଼ିବ, ପଢ଼ିକି ପ୍ରଶ୍ନ ଉତ୍ତର ଖାତାରେ କରିବ ଏବଂ ଯଦି କିଛି ଅସୁବିଧା ହୁଏ, ଯେଉଁଠି କିଛି ବୁଝି ନପାରିବ, କମେଣ୍ଟ ସେକ୍ସନରେ ଆମକୁ ଲେଖି ଜଣାଇବ। ଧନ୍ୟବାଦ।